ମୁଁ ସୂର୍ଯ୍ୟକାନ୍ତି ପ୍ରଧାନ। ଜଣେ ବ୍ୟକ୍ତି ମୋ ସହ ବାରମ୍ବାର ଦୁଷ୍କର୍ମ କରୁଛି। ମୋ ବାପା ମା ତା ସହିତ ରହିବା ପାଇଁ ବାଧ୍ୟ କରୁଛନ୍ତି। ମୋ ଲାଇଫ୍ ପ୍ରତି ରିସ୍କ ଅଛି। ମୋ ଘର ଲୋକ ମୋତେ ସାହାଯ୍ୟ କରୁନାହାନ୍ତି କି ଆଇନ ମୋତେ ନ୍ୟାୟ ଦେଉନି। ମୋ ସ୍ୱାଧୀନତା ମୋଠୁ ଛଡ଼ାଇ ନିଆଯାଉଛି। ଦୟାକରି ମୋତେ ରକ୍ଷା କରନ୍ତୁ। ସୁଧାର ଗୃହରୁ ଆସିଛି ଚିଠି। ଚିଠି ଲେଖିଛନ୍ତି ସୂର୍ଯ୍ୟକାନ୍ତି ପ୍ରଧାନ। ସାବାଳିକା ହୋଇଥିଲେ ବି ତାଙ୍କୁ ଜୋର ଜବରଦସ୍ତ ସୁଧାର ଗୃହରେ ବନ୍ଦ କରି ରଖାଯାଇଥିବାର ଅଭିଯୋଗ କରିଛନ୍ତି ସୂର୍ଯ୍ୟକାନ୍ତି। ମୁକୁଳିବା ପାଇଁ ଗଣମାଧ୍ୟମକୁ ସୂର୍ଯ୍ୟକାନ୍ତି ଲୁଚି ଲୁଚି ପଠାଇଛନ୍ତି ଏ ଚିଠି। ମୁଁ ଦିବ୍ୟାଙ୍ଗ ନୁହେଁ। ମୁଁ ସବୁକିଛି ବୁଝିପାରୁଛି, ଜାଣିବି ପାରୁଛି। ସମ୍ବିଧାନ ନିୟମ ଅନୁସାରେ ମୁଁ କାହା ପାଖରେ ଭଲରେ ରହିବି, କାହା ପାଖରେ ଖୁସିରେ ରହିବି, ସେ କଥା ମୋର ବ୍ୟକ୍ତିଗତ ମତ। ଅର୍ଜୁନ କଥାରେ ସୁଧାର ଗୃହରେ ପୋଲିସ ଆଉ ସୁଧାର ଗୃହର କର୍ମଚାରୀ ମୋତେ ଅକଥନୀୟ ଅତ୍ୟାଚାର ଦେଉଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ସୂର୍ଯ୍ୟକାନ୍ତି। ଏବେ ଆସନ୍ତୁ ଜାଣିବା କିଏ ଇଏ ଅର୍ଜୁନ ଓ ପୁରା ମାମଲା କ'ଣ। ସୂର୍ଯ୍ୟକାନ୍ତିଙ୍କ ଅଭିଯୋଗ ଅନୁସାରେ ଅର୍ଜୁନଙ୍କ ପାଖରୁ ତା ବାପା ମା ଟଙ୍କା ଆଣିଛନ୍ତି, ବଦଳରେ ତା ପାଖରେ ରହିବାକୁ ବାଧ୍ୟ କରୁଛନ୍ତି। ତେବେ ସାବାଳିକା ହୋଇଥିବାରୁ ଜୋର ଜବରଦସ୍ତ ଅର୍ଜୁନଙ୍କ ପାଖରେ ରହିବାକୁ ଚାହୁଁନାହାନ୍ତି ସୂର୍ଯ୍ୟକାନ୍ତି। ଇଏ ହେଉଛି ସୂର୍ଯ୍ୟକାନ୍ତିଙ୍କ ପ୍ୟାନ୍ କାର୍ଡ ଓ ଆଧାର କାର୍ଡ। ଏ ପ୍ରମାଣପତ୍ର ଥିବା ଜନ୍ମ ତାରିଖ ଅନୁସାରେ ସୂର୍ଯ୍ୟକାନ୍ତିଙ୍କୁ ଏବେ 21 ବର୍ଷ। କିଛି ମାସ ପୂର୍ବରୁ ସୂର୍ଯ୍ୟକାନ୍ତି ତାଙ୍କ ବାପା ମାଙ୍କ ନାଁରେ ଖଣ୍ଡଗିରି ଥାନାରେ ଏନେଇ ଅଭିଯୋଗ କରିଥିଲେ। ସେହି ସମୟରେ ସୂର୍ଯ୍ୟକାନ୍ତିର ବାପା ମା ମଧ୍ୟ ସୂର୍ଯ୍ୟକାନ୍ତି ନାଁରେ ପାଲଟା ଅଭିଯୋଗ କରିଥିଲେ। ହେଲେ ଯୁବତୀଙ୍କ ଅଭିଯୋଗ ପୋଲିସ ମୋତେ ନ୍ୟାୟ ଦେବ କ'ଣ ଓଲଟି ମୋତେ ଫସାଇ ଦେଇଛନ୍ତି। ଏହି ମାମଲାରେ ଶୁଣନ୍ତୁ କ'ଣ କହୁଛନ୍ତି ବରିଷ୍ଠ ଆଇନଜୀବୀ ଓ ମାନବାଧିକାର କର୍ମୀ। ଯେହେତୁ ତା ପାଖରେ ଡକୁମେଣ୍ଟ ଅଛି ଯେ ସେ ଜଣେ ମେଜର, ତ ଯଦି ସେ ଗୋଟେ ମାନବ ଚିଫ୍ ଜଷ୍ଟିସ୍ ପାଖକୁ ଓଡ଼ିଶାକୁ ତୁରନ୍ତ ଗୋଟେ ଲେଖିବ, ଗୋଟେ ଚିଠି ଲେଖିବ ବା ଗୋଟେ ଲେଟର ପଠାଇବ ବା ଇଭିନ୍ ଗୋଟେ ମେସେଜ ପଠାଇବ ମଧ୍ୟ, ନିଶ୍ଚିତ ମାନବ ହାଇକୋର୍ଟ ତାକୁ ଗ୍ରହଣ କରିବେ ଏବଂ ଗ୍ରହଣ କରି ତାକୁ ହେବିଏସ୍ କର୍ପସ୍ ମକଦ୍ଦମା କରିକି ତାକୁ ଡିଟେନସନ୍ ଲିଗାଲ ଡିଟେନସନ୍ ଯେଉଁଟା ଅଛି ତାକୁ ବାହାର କରିଦେଇ ପାରିବେ। ସେ ମଧ୍ୟ ସେ ଗୋଟେ ଲୋକାଲ ଆଡ଼ଭୋକେଟ ନେଇ ମଧ୍ୟ ପିଟିସନ୍ ଫାଇଲ୍ କଲେ ମଧ୍ୟ ନିଶ୍ଚିତ ଭାବେ ମାନବ ଏସ୍ଡିଏମ୍ ତା ବୟସଟାକୁ କନସିଡ଼ର କରି ତାକୁ ସେ ଯେଉଁ ଗୃହରେ ରହିଛି, ଯେଉଁ ମାନେ ଗୋଟେ କନଫାଇନମେଣ୍ଟ ରହିଛି, ଇଲିଗାଲ କନଫାଇନମେଣ୍ଟ ରହିଛି, ତାକୁ ବାହାର କରିଦେବେ। ନିୟମ କହୁଛି ସେ ଯେହେତୁ ଗୋଟେ ସାବାଳିକତା, ସେ ନିଜେ ଇନକମ୍ କରିପାରିବ, ଚାହୁଁଛି ସେ ମୁଁ ନିଜେ ଇନକମ୍ କରିପାରିବି, ନିଜ ଗୋଡ଼ ଠିଆ ହେଇପାରିବି, ଆଉ ସେ ଯେଉଁଠି ସୁରକ୍ଷିତ ତାକୁ ଲାଗୁଛି ମୁଁ ଏଇଠି ସୁରକ୍ଷିତ ରହିପାରିବି, ତାକୁ ସେଇଠି ସୁରକ୍ଷିତ ରହିବା ଦିଆଯିବା ଦରକାର। ସମସ୍ତଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି, ତାର ବି ରାଇଟ୍ସ ଅଛି, ସେ ଯେଉଁଠି ଚାହିଁବ ସେଇଠି ରହିପାରିବ। ପ୍ରଶ୍ନ ଉଠୁଛି ଜଣେ ସାବାଳିକା ଯୁବତୀଙ୍କୁ କେଉଁ ଆଇନରେ ସୁଧାର ଗୃହରେ ରଖାଯାଇଛି? ଯଦି ସେ ଦିବ୍ୟାଙ୍ଗ, ଏହାର ରିପୋର୍ଟ ପୋଲିସ ପାଖରେ ଅଛି ତ ନା? ଏହି ଘଟଣା ପଛରେ ସୂର୍ଯ୍ୟକାନ୍ତି ଆଣୁଥିବା ଅଭିଯୋଗରେ ସତ୍ୟତା ରହିଛି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ବେହେରାଙ୍କ ସହ କଟକରୁ ଇମ୍ରାନ ଖାନ ଓ ଭୁବନେଶ୍ୱରରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।